ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସକାଳେ ଭିଡ଼ିଓଟା ଆଣିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବର୍ଷାଟା ହେଉଥିଲା ଜୋର, ଭିଡ଼ିଓଟା ଆସିପାରୁନଥିଲା। ପାଗଟା ପୁରା ଏ ସହିତ ପୁରା ବଢ଼ିଆ ପାଗ ଦେଇଛି। ଆଉ ପାଗଟାକୁ ଦେଖିକି ମୁଁ ଭାବିଲି କି ଯେ ନା ଆପଣମାନଙ୍କୁ ବି ମୁଁ ସେୟାର କରିବି ମୋ ଗାଁର ଦୃଶ୍ୟଟା କେଉଁ ଭଳିଆ। ସେଥିପାଇଁ ମୋ ସାଙ୍ଗର ମୋର ବାହାରି ଆସିଥିଲୁ, ବସିଛି ତ ଦେଖନ୍ତୁ ଆମ ଗାଁର ବର୍ଷା ପାଗର ପୁରା ଭ୍ୟୁ, ପୁରା ସବୁଜ। ଇଏ ସାଧାରଣତଃ ଇଏ ସବୁଜ କିଛି ନୁହଁ, ଆଗକୁ ବି ଥିବ। ଯେମିତି ଶ୍ରାବଣ ମାସର ଅଧା ଅଧି ହେଲେ ଆମର ପୁରା ଭରପୁର, ସବୁଜ ଭରପୁର ପୁରା। ମାନେ ଗୋଟେ ଭାଇ ହିସାବ ହେବେ, ସିଏ କୋଚିଂ ସେଣ୍ଟରଟା ଚଲେଇଥିଲେ। ମୁଁ ବି କୋଚିଂ ସେଣ୍ଟରରେ ପଢ଼ିଛି। ମୁଁ ଅଷ୍ଟମ କତରୁ ଏଇ କୋଚିଂ ସେଣ୍ଟରଟା ପଢ଼ିଛି। ଏଇଟା କୋଚିଂ ସେଣ୍ଟରଟା ବୁଲାବୁଲି କରିଥିଲେ ସାର୍ମାନେ ଆଇଲେ ତଥା ସାର୍ମାନେ ଆସିବା ଦ୍ୱାରା ପଳେଇଲେ। ଇଏ ହେଉଛି ଗାଁର ଦୃଶ୍ୟ ପୁରା। ଏଇଟା ଆମ ଗାଁ ନୁହଁ, ଗାଁ ପାଖରେ ଗୋଟେ ଗାଁଟା ଅଛି, ଗାଁକୁ ଯୋଡ଼ିକି ଗୋଟେ ଗାଁଟା ଅଛି, ସେଇଟାକୁ ଆମେ ବୁଲୁଛୁ। ଦେଖ ଏଇ ଯେଉଁ ସବୁଜ ଦେଖା ହେଉଛି, ଏଇଟା ଟିକେ ବାହାରକୁ ଆସିଛନ୍ତି ଫ୍ରେଶ୍ ହେଇକି ଯିବେ। କ୍ଲାସ୍ ରୁମ୍ରେ ଯେତେବେଳେ ଆମେ ବସୁ, ଆମ ଦୁଷ୍ଟାମି ଟିକେ ଅଲଗା ପ୍ରକାର ଥିଲା, ଟିକେ ନିଆରା ଥିଲା ଆମ ଦୁଷ୍ଟାମି। ତ ଆଉ ତ କେବେ ସେ ଫେରିବନି ପିଲାଦିନ। ତ କରିବା କିସ, ଭାବିବି କିଛି ଲାଭ ହିଁ କିଛି ନାହିଁ। ଦିନର ଯେଉଁ ସ୍ମୃତିଟା ସେ ଟିକେ ନିଆରା ସବୁବେଳେ। ଟ୍ୟୁସନ୍ରେ ସବୁ ପିଲା ସାଙ୍ଗ ସାଙ୍ଗ ହେଇକି ବସିବା, ସାଙ୍ଗ ସାଙ୍ଗ ହେଇକି ବହୁତ କିଛି କଥା କହିଯିବା, ସେ ଟିକେ ନିଆରା। ଏବେ ବି ମୋର ମନେ ପଡ଼ୁଛି, ଆଖିରୁ ଲୁହ ଧାରା ପଳେଇ ଆସୁଛି। ମୁଁ ବର୍ତ୍ତମାନ ରହୁଛି ବାଲେଶ୍ୱର ITI ଛକ ସିଧାରେ ଆମର ଗୋଟେ ଅଛି ସ୍ୱାସ୍ତିକ କଲେଜ। ସେଇ କଲେଜରେ ମୁଁ ବର୍ତ୍ତମାନ ପଢ଼ୁଛି। ଗୋଟେ କଥା ମୁଁ ଭାବିଲି, ମୋତେ ରୁମ୍ରେ ଭଲ ଲାଗେ, କିନ୍ତୁ ଯେତେବେଳେ କ୍ଲାସ୍ ମୁଁ ଯାଏ, କ୍ଲାସ୍ରେ ବସିଲା ବେଳେ ସେଠିକା ପିଲା ଆଗରୁ ରହିଥିବା ଯେଉଁ ପିଲାମାନେ, ତାଙ୍କ ଭିତରେ ଚାଲିଥାଏ ଗୋଟେ ମ୍ୟାମ୍ ଯଦି ପାଠ ପଚାରିବେ ଉଖଡ଼ା ଉଖୁଡ଼ି ହେଇକି, ଭାଇ ସିଏ ତାଙ୍କ ଚାଲିଥିବ ଉଖଡ଼ା ଉଖୁଡ଼ି ହେଇକି ପଚରା ହେଉଥିବେ, ଏ ବେ ତୁ କହ ବେ, ତୁ କହ ଏଇଟା କହ ସେଇଟା କହ। ସେଇ ଟାଇମ୍ରେ ମୋ କ୍ଲାସମେଟ୍ ପିଲାଙ୍କ କଥା ମନେ ପଡ଼ିଗଲା। ମୁଁ ଯେତେବେଳେ କ୍ଲାସ୍ରେ ରହିଥିଲି, ତ ମୁଁ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲି, 10th କ୍ଲାସ୍ କଥା ମୁଁ କହୁଛି, ମୋତେ ପାଠଟା ଏତେ ଭଲ ହୁଏନି। ଆକ୍ଟିଂ ଲାଇନ୍ରେ ମୋତେ ଟିକେ ଭାରି ଇଣ୍ଟରେଷ୍ଟ, ଆକ୍ଟିଂ ଲାଇନ୍କୁ ଯିବା ପାଇଁ। ମୁଁ ପାଠ କିଛି ମୋର କିଛି ହୁଏନି, ଯେଉଁଥିପାଇଁ କି ମୋ ସାଙ୍ଗମାନେ ସବୁ ପାଖରେ ବସିଥିବେ, ମୋ ଦିଦି ପଚାରିବେ ଯେ ଟ୍ୟୁସନ୍ ଦିଦି ଲକି କ୍ୱେଶ୍ଚନ୍ ଆନ୍ସର୍ ଦେ। ଆମ ଛୁଆଙ୍କୁ ହାତ କୁଟଉଥିଲି ପୁରା, ଏଇ କୁହରେ କୁହ, ଟିକେ କୁହରେ ଟିକେ କୁହ। ସିଏ ବି ସେଇଭଳିଆ ସେଇଠୁ କହିବେ ଯେ ହଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଇଟା କହିଦେ। ମୋତେ ସେଇ କଥାଟା ଭାରି ମନେ ପଡ଼ିଲା କଲେଜରେ କ୍ଲାସରୁମ୍ ଯେତେବେଳେ ବସିଥିଲି। କ'ଣ କରିବା ଆଉ, ନୂଆ ଯାଇଛି ଯେହେତୁ ସେୟା ହିଁ ଲାଗିବ। 15 ଦିନ ଗଲେ ଆପେ ଠିକ୍ ହେଇଯିବ। ପ୍ରୋବ୍ଲେମ୍ ବଢ଼ିବନି, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୋ ରୁମ୍ମେଟ୍ ପିଲା ବି ମୋର ବହୁତ ସାଥ ଦିଅନ୍ତି। ମୁଁ କେତେବେଳେ ମୋ କଲେଜ ଆଡ଼କୁ ବି ଆପଣଙ୍କୁ ଦେଖେଇଦେବି। କଲେଜଟା ବାଲେଶ୍ୱର ITI ଛକରେ ସ୍ୱାସ୍ତିକ କଲେଜ ଅଛି। କିଏ ଚାହିଁବ ଯଦି ପଢ଼ିବା ପାଇଁ ମୋତେ ମୋ ସହିତ କଣ୍ଟାକ୍ଟ କଲେ ମୁଁ ଯୋଗାଯୋଗ କରେଇଦେବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।